ଭାଇ ହଁ ନା ନା କଣ ଏଇ ଟିକେ ତଳେ ଅଳିଆ ହେଇଥିଲା ସଫା କରୁଛି ରୁଟି ସଫା କରିଦେଲ? ହଁ ଭାଇ ସକାଳୁ ଦୋକାନ ଫୋକାନ ଖୋଲି ନଥିଲ? ଏଇ ଟିକେ କାମ ଥିଲା ଆଉ ବଇଥିଲି ବାହାରକୁ ଆଉ। ଆଚ୍ଛା ଆଚ୍ଛା ଆଉ କଣ ଏବେ ବନ୍ଦ ଫନ୍ଦ ହଉଛି ଦୋକାନ ବୋଧେ? ହଁ ବନ୍ଦ କରିଦେବା ଟାଇମ ହେଲା ଏଠି ଖାଇବା ଘରେ ଗାଧେଇ ପାଧେଇ ଆଉ। ଆଚ୍ଛା ଆଚ୍ଛା ହଁ ନେଇଥାନ୍ତ ନା କଣ? ହଁ ଟିକେ ଆସୁନ ଶୀଘ୍ର ନେଇଥାନ୍ତି କିଛି। ହଁ ଯାଉ ହଁ ହେଲା କହୁନ କଣ? ଭାଇ ଦୋକାନ ଫୋକାନ ଖୋଲା କରି କହୁଛ କିଛି ଚୋରି ଫୋରି କରିଦେବେ। ସିସିଟିଭି ଲାଗିଛି ବା କଣ ହବ? ମତେ କଣ ଚୁତିଆ ଭାବି ଜଏନ୍ ରେ ଭାଇ ଆମେ ଏଇଗୁରା ନେଇଥିଲୁ। ହଁ ଦେଖ ଭାଇ ଏଇଗୁରା ନେଇଥିଲୁ। ଏଇ କେତେ କଣ ହେଲା ହିସାବ କରିଦଉନାହାନ୍ତି? ହଁ 50 ଏଇଟା 100 ଏଇଟା 30 100 ଇଏ 150 କେତେ କଣ ହେଲା ଭାଇ? 470 ଟଙ୍କା। କୋଉଠି ପେମେଣ୍ଟ ଫେମେଣ୍ଟ? ଏଇଠି ହଁ ଭାଇ ହେଇଗଲା। ଏଇ ଯୋଉ ଭାଇ ଇଏ 24 ଘଣ୍ଟା ଅନ୍ ରହୁଛି ବୋଧେ? 3 ମାସ ହେଲାଣି ଖରାପ।